20 ଲକ୍ଷ ଟଙ୍କାର ମଦ ଜବତ। ଟାଙ୍ଗି ଅବକାରୀ ପୋଲିସ ନାଚୁଣୀ ଜଙ୍ଗଲ ମଧ୍ୟରେ ଚଢ଼ାଉ କରି 20 ଲକ୍ଷ ଟଙ୍କାରୁ ଅଧିକ ଦେଶୀ ମଦ ଜବତ କରିଛି। ଏହା ସହ ଜଣେ ଟ୍ରକ ଚାଳକଙ୍କୁ ଗିରଫ କରିଛି। ଚୋରା ମଦ ଚୋରା ଚାଲାଣ ଅଭିଯୋଗରେ ଅବକାରୀ ପୋଲିସ ଗୋଟିଏ ଆଇଚର ଟ୍ରକ ସହ ଆଉ ଗୋଟିଏ 407 ଟ୍ରକ ଜବତ କରିଥିବା ଜଣାପଡିଛି। ଗତକାଲି ରାତିରେ ନୟାଗଡ଼ରୁ ବାଲୁଗାଁକୁ ବିପୁଳ ପରିମାଣର ଚୋରା ଦେଶୀ ମଦ ଚାଲାଣ କରାଯାଉଥିବା ନେଇ ଖବର ପହଞ୍ଚିଥିଲା ଟାଙ୍ଗି ଅବକାରୀ ପୋଲିସ ନିକଟରେ। ପରେ ଚଳଚଞ୍ଚଳ ହୋଇ ଉଠିଥିଲା ଟାଙ୍ଗି ଅବକାରୀ ପୋଲିସ। ଅବକାରୀ ଇନ୍ସପେକ୍ଟର ଆଲୋକ କୁମାର ପ୍ରଧାନଙ୍କ ନେତୃତ୍ୱରେ ନାଚୁଣୀ ଷଣ୍ଡ ଛକ ନିକଟରେ ଦିନ 12 ସମୟରୁ ଆରମ୍ଭ ହୋଇଥିଲା ଅପରେସନ। ନାଚୁଣୀ ଷଣ୍ଡ ଛକ ନିକଟରେ ଅବକାରୀ ପୋଲିସ ସହ ଫ୍ଲାଇଂ ସ୍କ୍ୱାଡ୍ର ପୋଲିସ ମାନେ ସାଧା ପୋଷାକରେ ଛକି ରହିଥିଲେ। ଖବର ମୁତାବକ ଦେଶୀ ମଦ ବୋଝେଇ 407 ଓ ଆଇଚର ଟ୍ରକ ଦୁଇଟି ନାଚୁଣୀ ଜଙ୍ଗଲରେ ପହଞ୍ଚିବା କ୍ଷଣି ଗାଡି ଦୁଇଟିକୁ ଘେରି ଯାଇଥିଲେ ଅବକାରୀ ପୋଲିସ। ତେବେ ଅନ୍ଧାରର ସୁଯୋଗ ନେଇ ଜଣେ ଟ୍ରକ ଚାଳକ ଫେରାର ହୋଇଯାଇଥିବା ବେଳେ ଜଣେ ଟ୍ରକ ଚାଳକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ଅବକାରୀ ପୋଲିସ। ଜବତ କରି ଟ୍ରକ ଦୁଇଟିକୁ ହେପାଜତକୁ ନେଇଥିଲା ଟାଙ୍ଗି ଅବକାରୀ ପୋଲିସ। ଗାଡି ଦୁଇଟିରେ 1400 ପେଟି ଚୋରା ଦେଶୀ ମଦ ଥିବା ଅନୁମାନ କରାଯାଉଛି। ବାଲୁଗାଁ ଅଞ୍ଚଳର ଜଣେ ମଦ ବେପାରୀ ଚୋରାରେ ଏହି ମଦ ମଗାଇଥିବା ନେଇ ତଦନ୍ତ କରୁଛି ପୋଲିସ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏତେ ବିପୁଳ ପରିମାଣର ମଦ ମଗାଇଥିବା ଅନୁମାନ କରାଯାଉଛି। ତେବେ ସବିଶେଷ ତଥ୍ୟ ନେଇ ତଦନ୍ତ କରୁଛି ଅବକାରୀ ପୋଲିସ ଇନ୍ସପେକ୍ଟର। ତଦନ୍ତ ପରେ ସମସ୍ତ ଘଟଣା ଜଣାପଡିବ ବୋଲି ଅବକାରୀ ପୋଲିସ କହିଛି। ଟାଙ୍ଗିରୁ କମଲଲୋଚନ ପାଇକରାଇଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।